ରାସ୍ତାର ଗଲାବେଳେ ହଠାତ୍ ଏମିତିକା ଦୃଶ୍ୟ ଦେଖିବି ବୋଲି ମୁଁ ଭାବିନଥିଲି। ଗୋଟେ ସାପ ରାସ୍ତା ଏପାଖରୁ ସେପାଖ ଯିବା ସମୟର ସେଇ ସମୟରେ ଗୋଟେ ଗାଡ଼ିବାଲା ସେ ସାପ ଉପରେ ଚଢ଼େଇ ଦେଇଗଲା। ସେ ସାପଟା ମୁଣ୍ଡ ଏପଟରୁ ସେପଟ ହେଇଗଲା। ହେନେ ସାପଟା ମୁଁ ଜାଣିନି କେଉଁ ସାପ। ମୁଁ ମୋର ଯାଇକି ବ୍ୟାଙ୍କ ପହଞ୍ଚିଗଲି। ବ୍ୟାଙ୍କ ପହଞ୍ଚିଗଲା ପରେ ରାସ୍ତାର ଦେଖିନି ଏତେ ଯେ ପାଣି, ମୋ ସୁଟ୍ ଉଦା ହେଇଗଲା। ମୁଁ ଟେକିକି ବ୍ୟାଙ୍କ ଭିତରକୁ ଚାଲିଗଲି। ତାପରେ ମୋ ବ୍ୟାଙ୍କ କାମ ସାରିକି ମୁଁ ପଳେଇ ଆସିନି ଘରକୁ ଆସି ପହଞ୍ଚିଲା ବେଳେ ଦେଖିନି ମୋ ଭାଉଜ ଚୁଲିର ଭାତ ବସେଇଛନ୍ତି। ହେନେ ବର୍ଷା ଛାଟିକି ଆମ ଚୁଲି ଆମ ପିଣ୍ଡା ସବୁ ଓଦା ହେଇଯାଇଛି। ସେଇ ରକମ ଭାଉଜ ଭାତ ବସେଇଛି। ତାପରେ ମୁଁ ଗନି ଆମ ଗୁହାଳକୁ। ଆମ ଗୁରୁମାନେ ମନ ଦୁଃଖ କରିକି ଠିଆ ହେଇଛନ୍ତି ବାହାରକୁ ଅନେଇକି, କାରଣ ସେମାନେ ଆଜି ବାହାରକୁ ଯାଇନାହାନ୍ତି। ବର୍ଷା ହେଉଛି ସେ କେରକୁ ଯିବେ, ତାଙ୍କୁ କୁଟା ଦିଆହେଇଛି। ତାପରେ ଗନି ଆମ ଛେଳିମାନଙ୍କ ପାଖକୁ। ଆମ ଛେଳିମାନଙ୍କୁ ଡାଳ ଦିଆହେଇଛି। ଆମ ଘର ତ ଏମିତିକା ପାଣି ଛାଟିକି ଓଦା ହେଇଛି। ଆପଣଙ୍କ ଏରିଆରେ କ'ଣ ଏତେ ଜୋରସେ ବର୍ଷା ହେଇଛି? କମେଣ୍ଟ କରନ୍ତୁ।